ଓଡ଼ିଶାର ଗଣପର୍ବ ରଜ ପର୍ବ। ଆଜି ପବିତ୍ର ରଜ ସଂକ୍ରାନ୍ତି। ଆମେ ଆଜି ଅଛୁ ବାଲିଗୁଡ଼ାର ବନବାସୀ ସେବା ସମିତି ପରିସରରେ। ଏଠାରେ ଯେଉଁ ଚିଲଡ୍ରେନ୍ସ ହୋମ୍ସ ଅଛି, ଏ ଚିଲଡ୍ରେନ୍ସ ହୋମ୍ସରେ ମହା ଆଡ଼ମ୍ବରରେ ପାଳନ ହେଉଛି ରଜ ପର୍ବ। ଏ ମହାନ ଗଣପର୍ବକୁ ବିଭିନ୍ନ ଆନନ୍ଦ ଉଲ୍ଲାସରେ ପାଳୁଛନ୍ତି ବନବାସ ସେବା ସମିତିର କର୍ମଚାରୀମାନେ, ଛାତ୍ରଛାତ୍ରୀମାନେ। ମୁଁ ଆପଣଙ୍କୁ କିଛି ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବି ଦର୍ଶକ ବନ୍ଧୁ। ଏ ହେଉଛି ଦେଖନ୍ତୁ ଚିଲଡ୍ରେନ୍ସ ହୋମ୍ସର ପରିବେଶ, ଚିଲଡ୍ରେନ୍ସ ହୋମ୍ର ପରିବେଶ ଅଛନ୍ତି, ପିଲାମାନେ ଅଛନ୍ତି, ନାଚ ଗୀତ କରୁଛନ୍ତି, ପାନ ଖାଉଛନ୍ତି, ପରସ୍ପରକୁ ଖୁସିରେ ଅଭିନନ୍ଦନ ଜଣାଉଛନ୍ତି। ମୁଁ ତାପରେ କିଛି ପ୍ରତିକ୍ରିୟା ନେବି। କ'ଣ କହିବେ ସାର୍, ଆଜି ପବିତ୍ର ରଜ, ଏ ଉପରେ କ'ଣ କହିବେ? ହଁ, ପ୍ରକୃତରେ ଏଇ ଯେଉଁ ଗଣପର୍ବ ମାନେ ଓଡ଼ିଶାର ମୁଖ୍ୟ ପର୍ବ, ଏଥିରେ ଓଡ଼ିଶାର ଅନ୍ୟମାନଙ୍କ ସହିତ ବନବାସୀ ସେବା ସମିତିର ସମସ୍ତ ପିଲା ମଧ୍ୟ ସାମିଲ ଅଛନ୍ତି। ଏବଂ ଗତକାଲି ଆଜି ଏବଂ କାଲି ତିନି ଦିନ ପାଇଁ ରଜ ମଉଜ ସେମାନେ ମନାଉଛନ୍ତି। ଏବଂ ଏଥିରେ ଦୋଳି ଖେଳିବା, ପାନ ଖାଇବା, ପିଠାପଣା କରିବା ଏବଂ ନାଚ ଗୀତ ଏସବୁ ଏଥିରେ ବହୁତ ମସଗୁଲ ଅଛନ୍ତି। ପିଲାମାନେ ବହୁତ ଏନ୍ଜୟ କରୁଛନ୍ତି, ବହୁତ ଖୁସି ମଧ୍ୟ ଅଛନ୍ତି। କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ଅଞ୍ଚଳ ଏକ ଆଦିବାସୀ ଅଧିଷ୍ଠିତ ଅଞ୍ଚଳ। ଏଠାରେ ରଜ ପର୍ବ ସାଧାରଣତଃ କମ୍ ପାଳନ କରାଯାଏ, କିନ୍ତୁ ବନବାସ ସେବା ସମିତିରେ ଏହାକୁ ବହୁତ ଆଡ଼ମ୍ବରରେ ପାଳନ କରାଯାଉଛି, ଏହା ଉପରେ କ'ଣ କହିବେ? ହଁ, ନିଶ୍ଚିତ ଭାବେ, କାରଣ ଆମେ ବନବାସ ସେବା ସମିତିରେ ଯେଉଁ ପିଲାମାନେ ରହୁଛନ୍ତି ସେମାନେ ମଧ୍ୟ କେଉଁ ଗୁଣରେ କମ୍ ନୁହନ୍ତି। ଏବଂ ସେମାନଙ୍କର ଯେଉଁ ଘରେ ଥିଲେ ଯେଉଁ ଅଭାବଟା, ସେଇ ଅଭାବଟା ଯେମିତି ଏଠାରେ ଉପଲବ୍ଧି ନ କରିବେ, ସେଥିପାଇଁ ସବୁପ୍ରକାର ବ୍ୟବସ୍ଥା ଆମେ ସେମାନଙ୍କ ପାଇଁ ଯୋଗାଇଥାଉ। କାରଣ ରଜର ଯେମିତି ଅନ୍ୟମାନେ ମଜା ମଜଲିସ୍ ନେଉଛନ୍ତି, ସେମାନେ ମଧ୍ୟ ଠିକ୍ ସେହିଭଳି ମଜା ମଜଲିସ୍ ନେବେ। ମୋ ପାଖରେ ଚିଲଡ୍ରେନ୍ସ ହୋମ୍ର ସୁପରିନଟେଣ୍ଡେଣ୍ଟ ଅଛନ୍ତି, ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ ସହିତ ଦୁଇ ପଦ ପ୍ରତିକ୍ରିୟା ନେବା। କ'ଣ କହିବେ ମ୍ୟାଡ଼ାମ୍? କହିବି ଯେ ରଜଟା ହେଉଛି ଆମର ଓଡ଼ିଶାର ଗୋଟେ ବଡ଼ ପର୍ବ, ଝିଅମାନଙ୍କର ପର୍ବ। ତ ସେଇ ପର୍ବକୁ କେମିତି ଭାବରେ ବଜାୟ ରଖିବା, ସେଇ ପର୍ବକୁ ଆମେ କେମିତି ଓଡ଼ିଶାର ସଂସ୍କୃତି ପରମ୍ପରାକୁ ଆମେ କେମିତି ବଜାୟ ରଖିବା, ସେଥିପାଇଁ ଆମେ ଚେଷ୍ଟିତ ରହିଛୁ। ତିନି ଦିନ ଧରିକି ଆମର ଏଠି ମହା ଆଡ଼ମ୍ବରରେ ରଜ ପାଳନ ହେଉଛି। ତା ଛଡ଼ା ପିଲାଙ୍କ ପାଇଁ ବିଭିନ୍ନ ପ୍ରକାର କମ୍ପିଟିସନ୍ ଆମେ ରଖିଛୁ, ବିଭିନ୍ନ ପ୍ରକାର ସ୍ପେଶାଲ୍ ଫୁଡ଼୍ ରଖିଛୁ, ପିଲାଙ୍କ ପାଇଁ ସାଜସଜ୍ଜା ପାଇଁ ଜିନିଷ ଆଣିଛୁ। ତା'ପରେ ତାଙ୍କ ମନରେ କେମିତି ଭାବରେ କୌତୂହଳ ଜାତି ରହିବ, ସେଥିପାଇଁ ବିଭିନ୍ନ ପ୍ରକାର ସମୟ ସମୟ ମଧ୍ୟରେ ଆମେ ବିଭିନ୍ନ ପ୍ରକାର ଜିନିଷ ଆଣିଦେଉଛୁ, କି ଦୋଳି ବି ବ୍ୟବସ୍ଥା ହୋଇଛି, ବିଭିନ୍ନ ପ୍ରକାର ରଜର ଯେତିକ ଜିନିଷ ପିଠାପଣାଠୁ ଆରମ୍ଭ କରି ସବୁ ବ୍ୟବସ୍ଥା ରହିଛି। ପିଲାମାନେ କେମିତି, ଯେହେତୁ ଆମର ଏଇଟା ଶିଶୁ ଗୃହ, ତ ଏଠି ପିଲାମାନେ କେମିତି ଘରର କମିଟା ନ ଜାଣିପାରନ୍ତୁ, ସେଥିପାଇଁ ଆମେ ଘରର ଯେଉଁ ପ୍ରକାର ବ୍ୟବସ୍ଥା ତାଠୁ ମଧ୍ୟ ଆମେ ଅଧିକ କରିଛୁ। ତ ପିଲାମାନେ ବି ବହୁତ ଖୁସିରେ ମଜାରେ କରୁଛନ୍ତି, ତିନି ଦିନ ଧରିକି ଆମେ ଏଠି ପାଳନ କରୁଛୁ। ଏ ଯେଉଁ ବାଲିଗୁଡ଼ାର ଶିଶୁ ଗୃହ ଅଛି ଚିଲଡ୍ରେନ୍ସ ହୋମ୍, ଏଠି ଆଜି ବହୁତ ଆନନ୍ଦରେ ପାଳନ କରାଯାଉଛି। ଛୋଟ ଛୋଟ ପିଲାମାନେ ପାନ ଖାଉଛନ୍ତି, ରଜର ମଜା ନେଉଛନ୍ତି, ଏହା ଉପରେ କ'ଣ କହିବେ? କ'ଣ କହିଲେ? ଛୋଟ ଛୋଟ ପିଲାମାନେ ଯେଉଁ ଶିଶୁଗୃହରେ ଅଛନ୍ତି, ପାନର ମଜା ନେଉଛନ୍ତି, ନାଚ ଗୀତରେ ମସଗୁଲ ଅଛନ୍ତି, ଏହା ଉପରେ କ'ଣ କହିବେ? ପିଲାମାନଙ୍କର ଏଇଟା ଗୋଟେ ଖୁସି, ସେମାନେ ପ୍ରତିବର୍ଷ ଏଇ ଜିନିଷଟାକୁ ସେମାନେ ଚାହିଁଥାନ୍ତି, ଅନେଇଥାନ୍ତି କି କେବେ ରଜ ଆସିବ, କେବେ ସେମାନେ ସଜବାଜ ହେବେ, କେବେ ସେମାନେ ନୂଆ ଡ୍ରେସ୍ ପିନ୍ଧିବେ, କେବେ ସେମାନେ ନୂଆ ଚୁଡ଼ି କି ହଉ ଅଳତା ହଉ ବା ଟିକିଲି ହଉ, ଏସବୁ ଜିନିଷରେ ସେମାନେ ବହୁତ ମାନେ ଥାନ୍ତି। ଆଉ ସେମାନେ ଆଠ ଦିନ ପୂର୍ବରୁ ଡ୍ୟାନ୍ସ ହେଉ, ଗୀତ ହେଉ, ବିଭିନ୍ନ ପ୍ରକାର ରାମ୍ପଅପ୍ ଶୋ ହେଉ, ବିଭିନ୍ନ ପ୍ରକାର ଶୋରେ ସେମାନେ କେମିତି ପାର୍ଟିସିପେଟ୍, ଆମେ କୁଇଜ୍ ପ୍ରୋଗ୍ରାମ୍ ବି ହେଉଥିଲା, ପିଲାମାନେ ରଜରେ କେମିତି ନଲେଜ୍ ବଢ଼ିବ ସବୁ ଜିନିଷରେ। ତ ସେମାନେ ବହୁତ ଖୁସି ଥାନ୍ତି କି ସେମାନେ ସଜବାଜ ହେଇଥିଲେ, ଝିଅ ପିଲାଙ୍କ ପର୍ବ ଏଇଟା, ତ ସେମାନେ ବହୁତ ଖୁସି ଥାନ୍ତି। ତା ଛଡ଼ା ଆମ ପୁଅ ପିଲା ଯେହେତୁ ବି ରହୁଛନ୍ତି, ପୁଅ ପିଲା ବି ବହୁତ ଖୁସି, ପୁଅ ପିଲା ବି ଏଇ ଜିନିଷରେ ପାର୍ଟିସିପେଟ୍ କରୁଛନ୍ତି, ଆଉ ବହୁତ ମଜା ବି ନେଉଛନ୍ତି। ଛୋଟ ପିଲା ଗୋଟେ ବହୁତ ଖୁସି ଅଛନ୍ତି, ସେମାନେ ଭଲ ଭାବରେ ସେମାନେ ଜାଣିପାରୁଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖୁଥିଲେ, ଏକ ଆନନ୍ଦର ମାହୋଲ ଏଠି ଦେଖୁଥିଲେ, ଗୋଟେ ପର୍ବର ମାହୋଲ। ଏ ଯେଉଁ ଗଣପର୍ବ ଅଛି ଚିଲଡ୍ରେନ୍ସ ହୋମ୍ ଯେଉଁ ଆମର ଅଛି, ଶିଶୁଗୃହ ଅଛି, ଏଠାରେ ଏକ ଆନନ୍ଦର ପାଳନ ହେଉଛି, ଏହା ଉପରେ କ'ଣ କହିବେ ସାର୍? ଓଡ଼ିଶାର ଏଇ ଯେଉଁ ଗଣପର୍ବ ରଜ ପର୍ବ, ମୁଁ ସମସ୍ତଙ୍କୁ ପ୍ରଥମେ ହାର୍ଦ୍ଦିକ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆଜିର ଏ ପର୍ବ ଆମର ଏଇ ଅନୁଷ୍ଠାନ ବନବାସ ସେବା ସମିତି ଭିତରେ ତିନି ଦିନ ଧରି ଅତି ଧୁମ୍ଧାମ୍ରେ ପାଳନ କରାଯାଏ। ସବୁ ପିଲାମାନଙ୍କୁ ନେଇକି ଗୋଟେ ଭାଇଚାରାର ପର୍ବ, ବିଭିନ୍ନ କମ୍ପିଟିସନ୍ କରାଯାଇଥାଏ, ଖାଦ୍ୟର ମାହୋଲ ଏଠି କରାଯାଇଥାଏ, ବିଭିନ୍ନ ଖାଇବା ପିଇବା ଏଠି କରାଯାଇଥାଏ, ପାନ ବି ଆଜି ସବୁ ଭଙ୍ଗାଯାଇଛି, ସବୁ ଛୋଟ କତୁରୁ ବଡ଼ ପିଲାମାନେ ସବୁ ପାନ ବି ରଜ ପାନ ସମସ୍ତେ ମଧ୍ୟ ଖାଉଛନ୍ତି, ଡ୍ୟାନ୍ସ କମ୍ପିଟିସନ୍ କରାହେଇଛି, ମ୍ୟୁଜିକ୍ ଚେୟାର କରାହେଉଛି, ଏବଂ ସମସ୍ତଙ୍କ ଭିତରେ ଗୋଟେ ହସର ଖୁସିର ଗୋଟେ ମାହୋଲ ସୃଷ୍ଟି ହେଇଛି। ତିନି ଦିନ କାଳ ସମସ୍ତେ ପିଲା ଅତି ଖୁସିରେ ଏଠି ମାହୋଲରେ ରଜ ପର୍ବ ପାଳନ କରନ୍ତି। ଆମ ପାଖରେ ଜଣେ ଅନ୍ତେବାସୀ ଛୋଟ ଭଉଣୀ ଅଛନ୍ତି, ତାଙ୍କର ଦୁଇ ପଦ ମତାମତ ନେବା। ଭଉଣୀ କ'ଣ କହିବେ, ଆଜି ଯେଉଁ ରଜର ମାହୋଲ ଅଛି, ବନବାସ ସେବା ସମିତିରେ ପାନ ଖାଇକି ପରସ୍ପରକୁ ଅଭିନନ୍ଦନ ଜଣାଉଛନ୍ତି, ଛୋଟ ଛୋଟ ପିଲାମାନେ ଡ୍ୟାନ୍ସ କରୁଛନ୍ତି, କ'ଣ କହିବା? ଆମେ ପ୍ରତିବର୍ଷ ରଜ ପାଳନ କରୁଛୁ, ଏ ବର୍ଷ ଆମର ବହୁତ ସ୍ପେଶିଆଲ ହେଇଛି, ପ୍ରତିବର୍ଷ ହେଉଛି କିନ୍ତୁ ଏ ବର୍ଷ ବହୁତ ସ୍ପେଶିଆଲ ହେଇଛି, ଏଥିପାଇଁ କି ଯେ ଆମେ ବହୁତ ସାରା କମ୍ପିଟିସନ୍ କରୁଛୁ, ତା ସହିତ ଆମର ଏଠି ପାନ ଖିଆ ହେଇଛି, ବହୁତ ସାରା କମ୍ପିଟିସନ୍ ସହିତ ଆମର ଗୀତ ନାଚ, ତା'ପରେ
ପିଠା କ୍ଷୀରି ଖଟା ତା ସହିତ ଆମର ବହୁତ ସାରା କମ୍ପିଟିସନ ହେଇଥିଲା ଛୋଟ ଛୋଟ ପିଲାମାନେ ଭାଗ ନେଇଥିଲେ ବହୁତ ଅଳତା ସିନ୍ଦୁର ଏମିତି ସବୁ ଲଗେଇଥିଲେ ତାପରେ ମେହେନ୍ଦି ଆମର କମ୍ପିଟିସନ ହେଇଥିଲା ଜିଲାପି କମ୍ପିଟିସନ ହେଇଥିଲା ଆଉ ଗୀତ ନାଚ କରି ତିନି ଦିନ ଯାକ ଯେଉଁ ପର୍ବଟା ଥିଲା ଆମର ବହୁତ ସୁନ୍ଦର ସେଲିବ୍ରେସନ କରୁଛୁ ଆଜି ଆମର ଦୁଇ ଦିନ ହେଲାଣି ଆଉ ଗୋଟେ ଦିନ ଅଛି ଆଉ ଗୋଟେ ଦିନକୁ ମଧ୍ୟ ବହୁତ ସୁନ୍ଦର ସେଲିବ୍ରେସନ କରିବୁ ଆପଣ ଦେଖୁଥିଲେ ବହୁତ ସୁନ୍ଦର ଆମେ ପଛପଟେ ନାଚୁଥିଲୁ ତା ସହିତ ଏଠି ଆମେ ଖାଇଲୁ ଆମର ଏଇ ଯେଉଁ ଥିଲା ପାନ ତାପରେ ଆମେ ଏବେ ଆହୁରି ସେଲିବ୍ରେସନ କରିବୁ ୟା ପରେ ମଧ୍ୟ ଆମେ ସେଲିବ୍ରେସନ କରିବୁ ଯେତିକି ପର୍ବ ଅଛି ଏ ପର୍ବ ଆମର ବହୁତ ସ୍ପେଶିଆଲ ଏଥିପାଇଁ କି ଯେ ଆମେ ଝିଅ ପିଲାମାନେ ସବୁ ସେଲିବ୍ରେସନ କରୁଛୁ ଆଉ ଏଇ ଦିନ ଆମେ ବହୁତ ସୁନ୍ଦର ସଜବାଜ ହେଉଛୁ ମୁଁ ମଧ୍ୟ ମେହେନ୍ଦି ଲଗେଇଛି ଆଉ ସବୁ କାନର ସବୁ ପିନ୍ଧିଥାଉ ଝିଅ ପିଲାମାନେ ସବୁ ପିନ୍ଧୁଛନ୍ତି ଏଠି ଆଉ ସେଥିପାଇଁ ଆମକୁ ବହୁତ ସ୍ପେଶିଆଲ ଲାଗେ ଆଉ ଭଲ ଲାଗେ ଯେହେତୁ ଝିଅ ପିଲା ସେଲିବ୍ରେସନ କରୁଛନ୍ତି ଆଉ ଆମେ ଏଇ ଓଡ଼ିଶାରେ ଯେହେତୁ ସେଲିବ୍ରେସନ କରୁଛୁ ଓଡ଼ିଆ ସବୁବେଳେ ଆୱାରନେସ୍ କରି ଓଡ଼ିଶା ସବୁବେଳେ ଆୱାରନେସ୍ କରି ଚାଲିଛି କି ଯେ ଆମର ଏଇ ମାଟିମା ଯେମିତି ମେନ୍ସୁରେସନ୍ ହେଉଛି ତା ବିଷୟରେ ଆଉ କେମିତି ଆୱାରନେସ୍ ହେବା କି ଗୋଟେ ଝିଅ ପିଲା ଯେମିତି ମେନ୍ସୁରେସନ୍ ହେଇକି ଆଗକୁ ବଢ଼ି ବଢ଼ି ଯାଉଛି ସେଇ ବିଷୟରେ ଓଡ଼ିଶା ସବୁବେଳେ ଆୱାରନେସ୍ କରି ଚାଲିଛି ସେଇ ବିଷୟକୁ ଆମେ ଅଧିକା ଅଧିକା ସେଲିବ୍ରେସନ୍ କରୁଛୁ ଯେମିତି ଅଲଗା ଷ୍ଟେଟ୍ ଜାଣିପାରିବେ ଭାରତ ଜାଣିପାରିବ ଆଉ ଆମର ଖୁସିଟାକୁ ଆହୁରି ଦ୍ୱିଗୁଣ କରିପାରୁଛୁ ଏଇ ପର୍ବ ମାଧ୍ୟମରେ ଧନ୍ୟବାଦ ଶିଶୁଗୃହରେ ଯେଉଁ ଏଇ ଯେଉଁ ମାହୋଲ ଅଛି ଏହା ଉପରେ ଯେଉଁ ସାରା ଓଡ଼ିଶାବାସୀଙ୍କୁ କ'ଣ ମେସେଜ୍ ଦେବେ କ'ଣ ବାର୍ତ୍ତା ଦେବେ ଏଇ ପର୍ବକୁ ନେଇକି ଯେଉଁ ଖୁସି ମହଲଟା ଆମ ଅନୁଷ୍ଠାନରେ ଅଛି ସେଥିପାଇଁ ମୁଁ କହିବି ଯେଉଁ ତିନି ଦିନ ଆପଣ ସେଲିବ୍ରେସନ୍ କରୁଛନ୍ତି ମଜାମସ୍ତି କରନ୍ତୁ ପରସ୍ପରକୁ ଖୁସି ବାଣ୍ଟନ୍ତୁ ଆନନ୍ଦ ଉଲ୍ଲାସରେ ଏଇ ଦିନଟାକୁ ବିତାନ୍ତୁ ମେହେନ୍ଦି ଲଗାନ୍ତୁ ଅଳତା ଲଗାନ୍ତୁ ଆଉ ଦୋଳିରେ ଖେଳନ୍ତୁ ଦୋଳିରେ ଝୁଲନ୍ତୁ ତିନି ଦିନ ଯେଉଁ ପର୍ବଟା ରହୁଛି ଖୁସି ଆନନ୍ଦରେ ବିତାନ୍ତୁ ଆପଣ ସିଧାସଳଖ ଚିତ୍ର ଦେଖୁଥିଲେ ବାଲିଗୁଡ଼ାର ଯେଉଁ ଶିଶୁ ସଦନ ଶିଶୁ ଭବନ ଅଛି ଚିଲଡ୍ରେନ୍ସ ହୋମ୍ସ ଅଛି ବନବାସ ସେବା ସମିତି ପରିସରରେ ମହା ଆଡ଼ମ୍ବରରେ ପାଳନ କରୁଛନ୍ତି ରଜ ପର୍ବ ରଜ ଦୋଳି ଖେଳୁଛନ୍ତି ପାନ ଖାଉଛନ୍ତି ପରସ୍ପରକୁ ଅଭିନନ୍ଦନ କରି ହସ ବାଣ୍ଟୁଛନ୍ତି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବନବାସ ସେବା ସମିତି ପରିସରରୁ ରାମାନନ୍ଦ ଘଡ଼େଇ ଅର୍ଗସ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।